ଏକ ମନ ଏକ ଚିତ୍ତରେ ଏକାଠି ହୁଅନ୍ତି ଗ୍ରାମବାସୀ, ପାଳନ କରନ୍ତି ଭାଗବତ ସପ୍ତାହ ପାରାୟଣ। ଗ୍ରାମବାସୀଙ୍କ ଦ୍ୱାରା ସମ୍ମାନିତ ହୁଅନ୍ତି ଅବସରପ୍ରାପ୍ତ ସୈନ୍ୟ ବିଭାଗର କର୍ମଚାରୀ ଓ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀ। ତତ୍ସହିତ ଗ୍ରାମର ମହିଳା ଓ ପୁରୁଷମାନେ ଏକାଠି ହୋଇ ଝାଞ୍ଜ, ମୃଦଙ୍ଗ, ଖୋଳ, କରତାଳ, ଶଙ୍ଖ, ହୁଳହୁଳି ଦେଇ ଗ୍ରାମରେ ଥିବା ମଙ୍ଗଳା ମନ୍ଦିର, ଗ୍ରାମଦେବତୀ ମନ୍ଦିର, ମା ଜାଗୁଳାଇଙ୍କ ପୀଠ ଓ କୀର୍ତ୍ତନ ମଣ୍ଡପ ଆଦି ପରିକ୍ରମା କରି ପହଞ୍ଚି ଯାଆନ୍ତି ନୀଳମାଧବ ମନ୍ଦିର ନିକଟରେ। ଅବସରପ୍ରାପ୍ତ ହେଉଛି ସୈନ୍ୟମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ, ମେଧାବୀ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ପିଲାମାନଙ୍କୁ ଆମେ ନାଚ ଗୀତରେ ବିଭିନ୍ନ ପ୍ରକାର ଆମେ ପ୍ରାଇଜ୍ ଦେଇଥିଲୁ ଏବଂ ଆଧ୍ୟାତ୍ମିକ ଭଜନ ସନ୍ଧ୍ୟା କରିଥିଲୁ ଏବଂ ବିଭିନ୍ନ ମନ୍ଦିର, ଆମ ଗାଁରେ ଅବସ୍ଥିତ ମଙ୍ଗଳା ମନ୍ଦିର, ଆମ ଗ୍ରାମ ଦେବତୀ ଜାଗୁଳାଣୀ ମା ଏବଂ ହରେକୃଷ୍ଣ ମନ୍ଦିର, ଏସବୁ ପରିକ୍ରମା କରିଥିଲୁ। ଏହିପରି ଆନନ୍ଦ ଉଲ୍ଲାସ ଓ ମହାସମାରୋହରେ ପାଳିତ ହୋଇଯାଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଇନ୍ଦିରା ଗ୍ରାମର ଭାଗବତ ସପ୍ତାହ ପାରାୟଣ ସମେତ ଅନେକ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। 7 ଦିନ ଧରି ପାଳିତ ହୋଇଥିବା ଏହି ଉତ୍ସବରେ ପ୍ରତ୍ୟେକ ଦିନ ପ୍ରଭାତରେ ସୂର୍ଯ୍ୟ ପୂଜା, ଗୋପୂଜା, ଗ୍ରାମରେ ଥିବା ଦେବାଳୟଗୁଡ଼ିକରେ ଭଜନ କୀର୍ତ୍ତନ ସହିତ ପଣ୍ଡିତଙ୍କ ଦ୍ୱାରା ଭାଗବତ ପଠନ ଓ ପ୍ରସାଦ ସେବନ କରାଯାଇଥିଲା। କିମ୍ବଦନ୍ତୀରୁ ନିଃସୃତ 1971 ମସିହା ମହାବାତ୍ୟା ପରେ ଗ୍ରାମର ଲୋକମାନେ ଜୀବନ ଦୁଃଖରେ କାଟୁଥିଲେ। ଅଭାବ ଅନାଟନ ଓ ରୋଗବ୍ୟାଧିରେ ଦୁର୍ବିସହ ହୋଇପଡ଼ିଥିଲା ଦୈନନ୍ଦିନ ଜୀବନ। ପଣ୍ଡିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ କ୍ରମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ପୂଜା କରିବା ପରେ ଗ୍ରାମରେ ଆର୍ଥିକ ପରିସ୍ଥିତି ସୁଧୁରିଥିଲା। କାଳକ୍ରମେ ଗ୍ରାମ୍ୟ ଜୀବନ ଅଧିକ ସ୍ୱଚ୍ଛଳ ଓ ସୁନ୍ଦର ହୋଇଉଠିଲା। ପରେ ପରେ ଇନ୍ଦିରା ଗ୍ରାମର ଲୋକମାନେ ଶ୍ରୀଜଗନ୍ନାଥ ମନ୍ଦିର ସହିତ ଅନ୍ୟ ମନ୍ଦିର ନିର୍ମାଣ କରି ସୁଖରେ ଜୀବନଯାପନ କରୁଛନ୍ତି। 1972 ମସିହାର ଏ ଜଗନ୍ନାଥଙ୍କ ପୂଜା ଆମର ଆରମ୍ଭ ହୋଇଥିଲା। 71 ମସିହା ବାତ୍ୟା ପରେ ବହୁ ଅନାଟନରେ ଏଇ ଗାଁ ଲୋକ ହେଲେ, ରୋଗ ବ୍ୟାଧି ଦୁନିଆ ରକମ ବ୍ୟାପିଲା, ଲୋକଙ୍କର ଅଭାବ କହିଲେ ନ ସରେ। ସେହି ସମୟରେ ଗାଁର ବୁଦ୍ଧିଜୀବୀ ଯେଉଁ ବୟସ୍କ ଲୋକ ଥିଲେ, ସେ ସେଠି କହିଲେ ଆଉ ଜଗନ୍ନାଥଙ୍କ ବିନା କିଛି ଗତି ନାହିଁ। ସେଇଥିପାଇଁ ଜଗନ୍ନାଥ ଫଟୋ ରଖିକି ପୂଜା ଆରମ୍ଭ କଲେ। ଫଟୋରୁ ପୂଜା ଆରମ୍ଭ ହେଇତେ ପୁଣି ଘରଟେ ହେଇକି ମୂର୍ତ୍ତି କଲେ। ଧୀରେ ଧୀରେ ଗାଁର ଅବସ୍ଥା ବି ବଦଳିବାକୁ ଗଲା, ଲୋକ ଟିକେ ସୁସ୍ଥ ହେଲେ। ତାପରେ ଧୀରେ ଧୀରେ ବର୍ତ୍ତେ ବର୍ତ୍ତେ ପୁଣି ଆମେ ଯେତେବେଳେ ଆମେମାନେ ପାରିଲୁ, ସେତେବେଳେ ଗୋଟେ ଭାଗବତ ଟୁଙ୍ଗି କହିକି ସରକାରଙ୍କ ମାଧ୍ୟମରୁ ଆଣିଲୁ। ଜାଗା ଟିକ ପାଇଁ ଦାନ କରିବା ପାଇଁ କୁହାହେଲା, ଜଣେ ଦାନ କଲେ ଆଉ ତାପରେ ଭାଗବତ ଟୁଙ୍ଗିଟେ କଲୁ। ତାପରେ ପିଲାମାନେ ଯେତେବେଳେ ଆହୁରି ସୁସ୍ଥ ହେଲେ, ତାଙ୍କ ଦୟାରୁ ପୁଣି ମନ୍ଦିର ଆମେ ପ୍ରତିଷ୍ଠା କରି ଆଜି ପୂଜା କରୁଅଛୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।